जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। परम प्रेममय श्री श्री ठाकुर चरण रे मोर अनंत कोटि प्रणाम। जगत जननी श्री श्री लक्ष्मी मां चरण रे मोर अनंत कोटि प्रणाम। पूज्यपाद श्री श्री बड़दांक चरण रे मोर अनंत कोटि प्रणाम। आजीर भरोसा आचार्य देव चरण रे मोर अनंत कोटि प्रणाम। बाबायदा चरण रे मोर अनंत कोटि प्रणाम। ठाकुर परिवार सभी समस्त को मोर अनंत कोटि प्रणाम। मोर अध्यक्ष करुवा चित्तदादा कर्मीमंडली गुरुभ्राता मातृमंडली समस्त को मोर आंतरिक राह एवं जय गुरु। जा हो आज विशेष सत्संग हूँ नामकरण पुत्रर नामकरण। आज बहुत सुंदर नाटी आसी परमपिता धाम जहाँ भी नामकरण आसे ता सुंदर ही हे थाए। तेणु ये उपस्थित थी समस्त पंचमहाजीवन इष्टीभूत हो समस्ते सुख शांति रुहतु। आ जो मैंने उपस्थित नहांती भी पंचमहाजीवन सुखमय शांतिमय निरामय जीवन जापन करतु। परमपिता निकट में मोर यहाँ प्रार्थना। आज जेहेतु कार्तिक मास जो मैंने माछ मांस खाती कार्तिक मास सत्संगी सबुदिन कार्तिक मास वर्ष सारा कार्तिक मास कहीं से सबुदिन हविषान करती सबुदिन उपवास करती सबुदिन भगवान जप आराधना करती। आउ जो मैंने दीक्षा नहीं नहांती से माने मने मने भावंती जे आमे कार्तिक मासटा पालन करदे आमर पूर्ण अर्जन हबो आमे भगवान को स्थान को जीवा स्वर्ग को जीवा विभिन्न प्रकार आलोचना हुए बही पाठ करदे भावंती जे आमे स्वर्ग को जीवा। ए जो सब कथा गुड़ाक रही गुड़ाक फॉर्मेलिटी दृष्टि जदि देखा जाउची या गुड़े चराचरित जो प्रथा रही प्रथा माध्यम रे जणे जदि स्वर्ग प्राप्ति हुए ताहले तो एते मुनि ऋषि एते जगजज्ञ करते नहीं जोटे कि स्वर्ग प्राप्ति ही था। तो ये आज मुख्य दिनटा को लक्ष्य कर मोर गोटे कथा मन पड़े जे से दिन स्वयं श्रीकृष्ण और अर्जुन दिज बसी श्रीकृष्ण और अर्जुन बसवा भितर अर्जुन कहते जे युधिष्ठर थारू बड़ धार्मिक कहीं नुहे। जितेबले सी कहते युधिष्ठर थारू बड़ धार्मिक कहीं नुहे से श्रीकृष्ण हसंती श्रीकृष्ण पचारती अर्जुन को जे तुम्हें कहीं कौज जे श्रीकृष्ण कहते युधिष्ठिर सब धार्मिक आानवीर से कहले जे जो यज्ञ करते भाई ब्राह्मण मानू एत संपत्ति देत धन संपत्ति दे सुनागहना दे से बुहिकिना नहीं पारे ना आए गरीब दुखी जी भी आसे से सेवा जत्न करना पठाती आ विशेषकर जब ब्राह्मण माने आसती पाद धुंती जहाँ भोजन करती इच्छा अनुसार दान दे पठाती। से श्रीकृष्ण कहते जे ये लिस्टा देख से देखला बेलू युधिष्ठिर धर्मपरायण ना गुड़ा लिखी थे श्रीकृष्ण से धर्मपरायण लिस्ट रे सबुठ तले अच्छी युधिष्ठिर नाम। अर्जुन चिंतार पड़गले कहले विश्व ब्रह्मांड में सबुठ धार्मिक आदि सत्यपरायण आानवीर जदि था युधिष्ठिर ता छड़ा कहीं नुहे आ देखला बेले आप मो भाई नाँटे सब तले कहीं लिखिं से श्रीकृष्ण को पचार अर्जुन ताहले सबुठ बड़ धार्मिक वर्तमान किए से स्वयं प्रभु श्रीकृष्ण कहते सबुठ बड़ धार्मिक हूँ मुरध्वज कह मुरध्वज किए जिते श्रीकृष्ण को पचारे सी कहते जड़े राजा जेतेबेले पाखक कौन सी गरीब दुखी आसे इच्छा अनुसार से मागंती मुरध्वज ताही दिंती कहा को असंतुष्ट आज पर्यंत करना कहारी को दुख देना से जेतेबेले जी जहाँ मागिची आ ब्राह्मण मानकर विशेषकर से बहुत सेवा जत्न करती। कथाटा जेतेबेले अर्जुन को कहले श्रीकृष्ण से श्रीकृष्ण कहले ताले ठीक अच्छे अर्जुन को जेतेबेले कहले अर्जुन कहले ठीक अच्छे आम देखा करने जा तो से अर्जुन कहते आम दिज तो देखा कले हेनी परीक्षा करने पड़ो जे सबुठ दानवीर जे मुरध्वज आम परीक्षा करने पड़ो तो से जम को डाकगला जितेबाला जम को डाकगला तो जम को स्वयं प्रभु श्रीकृष्ण कहले तुम्हें बाघ भेष हो तो जम निजे बाघ भेष हेले श्रीकृष्ण ब्राह्मण भेष हेले अर्जुन ब्राह्मण भेष हेले तीन जन गले मुरध्वज राजा घर को पहुंचे से मुरध्वज घर को सीतने मगुचार भिक्षांग दे जिते बड़े श्रीकृष्ण और अर्जुन मगुचारत मुरध्वज राजा बाहरिकिना आ देखी दिज ब्राह्मण सहित गोटे बाघ आसर पद को धोई
ପଦକୁ ଧୋଇକିନା କହିଛନ୍ତି, ବ୍ରାହ୍ମଣ ମହୋଦୟ ଆପଣ ଆସନ୍ତୁ ଆମର ଏଇ ରାଜମହଲରେ ବସନ୍ତୁ। ସେ ଯାଇକିନା ଯେତେବେଳେ ବସିଲେ ତାଙ୍କ ବାଘ ସହିତ ଶ୍ରୀକୃଷ୍ଣ ଅର୍ଜୁନ ଏବଂ ସେ ବାଘ ସେତେବେଳେ ତାଙ୍କୁ କହିଲେ ଯେ ଆପଣଙ୍କର ସେ ଖାଇବା ପାଇଁ ମୁଁ ବ୍ୟବସ୍ଥା କରୁଛି, ମୂରଧ୍ୱଜ ରାଜା କହିଲେ। ତ ସେତେବେଳେ କ'ଣ କଲେ ସେ ଶ୍ରୀକୃଷ୍ଣ କହିଲେ ଆମକୁ ଖାଇବା ପୂର୍ବରୁ ଏ ବାଘକୁ ଖାଇବା ପାଇଁ କିଛି ଦିଅ। ସେ କହିଲେ ଯାହା ଖାଇବ ମୁଁ ତାକୁ ଦେବି, ନେଇକିନା ଆସୁଛି। ସେ କହିଲେ ନା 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 ନା, ଶାକାହାରୀ ଜିନିଷ ନୁହେଁ, ସେ ମାଂସ ଖାଇବ ସେ ବାଘ। ତ ସେତେବେଳେ କହିଲେ ଠିକ୍ ଅଛି, ମୁଁ ମାଂସ ଦେବି, ମାଂସ ଦେବାର ଅସୁବିଧା କ'ଣ। ସେତେବେଳେ କହିଲେ ଶ୍ରୀକୃଷ୍ଣ ପଚାରିଲେ କ'ଣ ତୁମେ ଛେଳି ମାଂସ ଦେବ। ସେ ତ କହିଲେ ନା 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 ନା, ମୁଁ ଛେଳି ମାରିକରି କ'ଣ ପାପ ଅର୍ଜନ କରିବି, ତାନେ ଗୋ ମାଂସ ଦେବ। କହିଲେ ନା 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 ନା, ଗୋ ହତ୍ୟା କରି ମୁଁ ପାପ କରିବିନି, ତାନେ କୌଣସି ସୈନ୍ୟ ସାମନ୍ତଙ୍କୁ ହତ୍ୟା କରିକିନା ତୁମେ ଦେବ। କହିଲେ ନା, ସେ ବି ଦେବିନି। ତାହେଲେ ଦେବ କ'ଣ, ମୋ ଜଙ୍ଘରୁ କାଟିକିନା ମୁଁ ଦେବି ମାଂସ, ମୋ ପେଟରୁ କାଟିକିନା ମାଂସ ଦେବି। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ତୁମେ ତ ବୁଢ଼ା ହେଇଯାଇଛ, ତୁମର ତ ମାଂସ ହିଁ ନାହିଁ, ଏଇ ଯେଉଁ ମୋଟା ମୋଟା ଚମଡ଼ା ମୋ ବାଘର ଦାନ୍ତ ନାହିଁ, ସେ ଖାଇପାରିବନି, ତେଣୁ ତୁମ ଶରୀରରୁ ସେ ମାଂସଟି ନେବ ନାହିଁ। ତାହେଲେ କହିଲେ, ତାପରେ ମୂରଧ୍ୱଜ ରାଜା ପଚାରୁଛନ୍ତି ତାହେଲେ କ'ଣ ମାଂସ ଖାଇବ। ସେ ଶ୍ରୀକୃଷ୍ଣ ଦେଖୁଛନ୍ତି ତାଙ୍କ ପୁତ୍ରଟି ଖେଳୁଛି 5-6 ବର୍ଷର, ବହୁତ ବୃଦ୍ଧରେ ତାଙ୍କର ପୁତ୍ରଟି ଗୋଟେ ସନ୍ତାନ ଜାତ ହେଇଛି ବହୁତ ଦିନ ପରେ। ସେ କହୁଛନ୍ତି ସେ ପୁତ୍ରର ମାଂସ ଖାଇବ। ସେତେବେଳେ କହିଲେ ହଉ ଠିକ୍ ଅଛି, ମୁଁ ପୁତ୍ରର ମାଂସ ଦେବି। ତ ସେତେବେଳେ ମୂରଧ୍ୱଜ ରାଜା ସିଏ ଚିନ୍ତାରେ ପଡ଼ିଗଲେ ଯେ ସେ ପୁତ୍ରର ଯେ ମୁଁ ମାଂସଟା ଦେବି ସେ ବାଘକୁ ଖାଇବା ପାଇଁ, ତ ସେ ଯେଉଁ ମାଂସଟା ଦେବି ସିଏ ଯଦି ପୁତ୍ର ଦୋଷରେ ମୁଁ ତ ଦୋଷୀ ହେବି, ଆଉ ମୁଁ ପୁତ୍ର ହତ୍ୟାରେ ପାପ ଅର୍ଜନ କରିବି। ତ ସେତେବେଳେ ଏଇ କଥାଟି ମୂରଧ୍ୱଜର ପୁଅ ତାମ୍ରଧ୍ୱଜ, ସେ 5-6 ବର୍ଷର ଛୁଆ, ସେଟା ଶୁଣିପାରିଲା। ଶୁଣିପାରିଲା ବେଳେ ଦୌଡ଼ିକିନା ବାପାଙ୍କ ପାଖକୁ ଆସିଲା। ବାପା ପାଖକୁ ଆସି ମୂରଧ୍ୱଜକୁ କହିଲେ, ରାଜା ମହାରଧ୍ୱଜକୁ, ଯେ ବାପା ତୁମେ କେଉଁଥିରେ ଚିନ୍ତା କରୁଛ। ସେତେବେଳେ ତାମ୍ରଧ୍ୱଜ କହିଲେ ଯେ ବାପା ତୁମେ ଚିନ୍ତା କର ନାହିଁ, ତୁମେ ମୋର ମାଂସ ଦରକାର, ତ ତୁମେ ମୋର ମାଂସ ତାକୁ ବାଘକୁ ଦିଅ। ତାଙ୍କର ଯେଉଁ ମୂରଧ୍ୱଜ ରାଜାଙ୍କର ଯେଉଁ ଚିନ୍ତା ଥିଲା ଯେ ତାଙ୍କ ପୁତ୍ରକୁ କାଟିକିନା ଦେଲେ ସେ ପୁତ୍ର ଦୋଷରେ ସେ ଦୋଷୀ ହେଇଥାନ୍ତେ, କିନ୍ତୁ ତାଙ୍କ ପୁତ୍ର ନିଜେ କହୁଛି ଯେ ମୋ ମାଂସଟି ତୁମେ ବାଘକୁ ଦିଅ। ଭାରତବର୍ଷରେ ଏଇଭଳିଆ ପୁତ୍ର ଆଗରେ ଥିଲେ, ବର୍ତ୍ତମାନ କିନ୍ତୁ କ'ଣ ଦେଖାଯାଉଛି, ପୁତ୍ର ଯେ ସିଏ ବାପକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। କାରଣ ଆପଣ ଚିନ୍ତା କରନ୍ତୁ, ସେଭଳିଆ ସମୟରେ ଶ୍ରୀକୃଷ୍ଣଙ୍କ ସମୟ ବୋଲି କଥା ନୁହେଁ, ତାପରେ ବି ମଧ୍ୟ ଯେ ପୁତ୍ରର ଜନ୍ମ ଖାଲି ପିତା ପାଇଁ ହେଇଥାଏ, ପୁତ୍ରର ଜନ୍ମ ପିତାର ପ୍ରତ୍ୟେକଟି ଦୁଃଖ କଷ୍ଟ, ପ୍ରତ୍ୟେକଟି ସମସ୍ୟାର, ପ୍ରତ୍ୟେକଟି କ୍ଷେତ୍ରରେ ପୁତ୍ର ବଳିଦାନ ଦେଇଛି, ଏହା ଯୁଗ ଯୁଗ ହେଇକି ମାନେ ପ୍ରତିଜ୍ଞା ହେଇକିନା ରହିଛି, କିନ୍ତୁ ଆଜିର ସମୟରେ ଏଇ ଜିନିଷଟା ଦେଖାଯାଏ ନାହିଁ। ପୁତ୍ର ଯେତେବେଳେ ତାମ୍ରଧ୍ୱଜ ଏଇ ଅନୁମତି ଦେଲେ, ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ସେ କହିଲେ, ତୁମେ ଯେତେବେଳେ ପୁତ୍ରକୁ ଆରି ବ୍ଲେଡ଼ରେ କାଟିବ, କରତରେ ଦୁଇ ଫାଳ କରି ମୋ ବାଘକୁ ଖାଇବା ପାଇଁ ଦେବ, ତୁମେ ଆଉ ତୁମ ସ୍ତ୍ରୀ। ସେତେବେଳେ ତାଙ୍କ ସ୍ତ୍ରୀକୁ ଡାକିକିନା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମେ ଯେଉଁ କାଟିକିନା ଆରି ବ୍ଲେଡ଼ରେ ଦେବ, ତୁମ ଆଖିରୁ ଯେମିତି ଲୁହ ଗଡ଼ିବ ନାହିଁ, ତୁମେ ମାତୃ ହୃଦୟ ଯେମିତି ତୁମେ ତରଳି ନଯାଏ। ସେତେବେଳେ ମୂରଧ୍ୱଜ ରାଜା କହୁ ତାଙ୍କ ସ୍ତ୍ରୀକୁ କହୁଛନ୍ତି ଯେ ସହଧର୍ମିଣୀ, ଆମ ପୁତ୍ରକୁ ଆମେ କାଟିକିନା ଏଇ ଦେବା ସେଇ ବାଘକୁ ଖାଇବା ପାଇଁ। ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କ ସ୍ୱାମୀକୁ, ଏଇଭଳିଆ 100 ପୁତ୍ର ତୁମ ପାଇଁ ଧର୍ମ ପାଇଁ ଦାନ କରିଦେବି। ତାହେଲେ ଚିନ୍ତା କରନ୍ତୁ ତ କିଭଳି ସ୍ତ୍ରୀ, ଠାକୁର ବି ସେଇ କଥା କହିଛନ୍ତି, ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଧର୍ମ ରାସ୍ତାରେ ନିଏ ସିଏ ହେଲା ସତୀ, ଆଉ ଯେଉଁ ସ୍ତ୍ରୀ ଧର୍ମ ରାସ୍ତାରେ ତା ସ୍ୱାମୀକୁ ନିଏ ନାହିଁ ସିଏ ହେଲା ଅସତୀ। ତାହେଲେ ଦେଖନ୍ତୁ ସେଇ ମୂରଧ୍ୱଜଙ୍କର ସ୍ତ୍ରୀ ସିଏ ବି କହୁଛନ୍ତି ଯେ ଧର୍ମ ନାଁରେ, ବା ସେଇ ଯେଉଁ ପଣ୍ଡିତ ଆସିଛନ୍ତି ଦୁଇ ଜଣ, ତାଙ୍କର କଥା ମାଧ୍ୟମରେ ସେ ବାଘକୁ ତାଙ୍କ ପୁତ୍ରକୁ ଦେବେ। ତ ସେଇଥିପାଇଁ ଶ୍ରୀକୃଷ୍ଣ ପୂର୍ବରୁ କହିଛନ୍ତି ଯେ ମା ତମ ଆଖିରୁ ଯେମିତି ଲୁହ ନ ଗଡ଼େ। ସେତେବେଳେ ତାମ୍ରଧ୍ୱଜ ଠିଆ ହେଇଗଲେ କରତ ସାମ୍ନାରେ, ଗୋଟେ ସାଇଡ଼ରେ ମୂରଧ୍ୱଜ ରାଜା, ଗୋଟେ ସାଇଡ଼ରେ ତାଙ୍କ ସ୍ତ୍ରୀ, ଦୁଇ ଜଣ ତାଙ୍କ ପୁଅକୁ ଆରି ବ୍ଲେଡ଼ରେ କାଟିବେ। କାଟିବା ସମୟରେ ହଠାତ୍ ତାଙ୍କ ପୁଅ କହିଛି, ମା ମୁଁ ଟିକେ ଆସୁଛି, ଯାଇ ଦୁଇଟା ତୁଳା ନେଇକିରି ଆସି ମାଆଙ୍କ କାନରେ ବାପାଙ୍କ କାନରେ ତୁଳା ଦେଇଦେଲେ। ତାପରେ ତାଙ୍କ ମୂରଧ୍ୱଜ ରାଜା ପଚାରିଲେ, ତୁମେ କାହିଁକି ଏ ତୁଳା ଗୁଡ଼ାକ ମୋ କାନରେ ଦେଲ। ସେ କହିଲେ, ବାପା ଯେତେବେଳେ ମୋତେ ତୁମେ କାଟିବ ମୁଁ ବହୁତ କଷ୍ଟ ପାଇବି, ସେଇ ସମୟରେ ସେ କଷ୍ଟ ସହି ତୁମେ ଯଦି କାନ୍ଧି ପକାଇବ ତାହେଲେ ଏଇ ବ୍ରାହ୍ମଣ ଦ୍ୱୟଙ୍କ କଥା ମାଧ୍ୟମରେ ତାହା ତୁମେ ପାପ ଅର୍ଜନ କରିବ, ତେଣୁ ମୁଁ ତୁମ କାନରେ ତୁଳା ଦେଇଦେଲି ଯେ ତୁମେ ଆଉ ତାର ଶବ୍ଦ ଯେଭଳି ନ ପାଇବ। ତାପରେ ସେଇ ମୂରଧ୍ୱଜ ରାଜାଙ୍କର କାନରେ ତୁଳା, ତାଙ୍କ ସ୍ତ୍ରୀରେ ତୁଳା ଦିଆହେଲା। ଏପଟେ ମୂରଧ୍ୱଜ ରାଜା କରତ ଧରିକିନା ଠିଆ ହେଇଛନ୍ତି, ସେପଟେ ତାଙ୍କ ସ୍ତ୍ରୀ, ଦୁଇ ଜଣ ତାଙ୍କ ପୁଅକୁ କାଟୁଛନ୍ତି। କାଟିଲା ବେଳେ
সেই পুয়র রক্ত সেপটে তাঁর স্ত্রী দেহরে পুরা বিচ্ছুরিত ভাবে পড়ে, এপটে মুরুদ্ধজ রাজাঙ্কর দেহরে বিচ্ছুরিত হয়েকি পড়ে তাঁর রক্ত। সে কাটিকিনা যেতবে কাটি সারিলে স্বয়ং প্রভু শ্রীকৃষ্ণ কৌন সে যে ব্রাহ্মণ বেশে আসলে সে কৌন যে গোটে ফাঁ মো বাঘকে খাইবা দিও, সে বাঘকে গোটে ফাঁ দিয়েছেন, দিয়েদেলা পরে তাপরে সে বাঘ খাইছি আর ফাঁড়টি কিন্তু তুমি ফিঙ্গি দিও। সেই সময় সে তাঁর মা আখি ঠপায় লুহ গড়িগলা। সেতবে শ্রীকৃষ্ণ পচারুচ্ছেন মু তুমি মনা করে যে তুমি আখি লুহ গড়াইব না, আমি যেহেতু আখি লুহ গড়াইছ এই পাপ অর্জন করব। সেতবে তাঁর স্ত্রী কৌন সেই মুরদ্ধজ রাজাঙ্কর, প্রভু মো পুয়র যেতবে কাটিলি তাপাই মু আখি সে মৃত্যুপাই মু আখি লুহ গড়ি নাই, যে গোটে ফাঁড় সে বাঘর কামড়ে লাগিলা আর গোটে খাড় অযথা মু ফিঙ্গি দেলি যে সেই ফাঁড়টি মো পুয়র কামড়ে লাগিলা নাই, সেইথিপাই মো আখি লুহটি গড়িগলা। সেতবে শ্রীকৃষ্ণ আর অর্জুন দুইজন অনাহনি হচ্ছেন। তাপরে তাপরে কে যেতবে বাঘ খাই সারা সেতবে স্বয়ং ব্রাহ্মণ যে শ্রীকৃষ্ণ অর্জুন ভেষ লে সে কে আমি তুমি খাইবা দিও, আমি তো বাঘ বর্তমান সন্তুষ্ট হয়ে গলা আমি খাইবা দিও। যেতবে সে পরুষুচ্ছেন সে রুটি ধরি শ্রীকৃষ্ণ যেত পাটি নেওয়া পুঁ রখিদেলে সে থাড়ি রখিদে কে তুমি পুত্র হত্যা করেছ তোম ঘরে আমি খাইবু না। সেতবে মুরদ্ধজ রাজা কাকুতি মিনিত হয়ে সেই দি ব্রাহ্মণকর গড় তলে পড়িগলে, কে প্রভু তোম কথারে মু পুহকে কাটিকিনা দেলি আমি হি মো ঘরে খাইব না, এ কোণ বিচিত্র লীলা, কে না তু পুত্র হত্যা ঘর আমি খাইবুনি দুইজন ব্রাহ্মণ। সেতবে বাহারিকিনা পড়ে আসছেন মূর্ছিত হয়ে পড়িগলে মুরদ্ধজ রাজা, মূর্ছিত হয়ে যেতবে পড়িগলে সেই সেতবে সে কাকুতি মিনিহিত এই বিধাতাকে প্রার্থনা কলে, হে প্রভু হে দয়াল হে রক্ষাকর্তা, যে মো পুয়কে মু দান করি এই ব্রাহ্মণকর বাঘকে সন্তুষ্ট কলি তাঁর কথা অনুসারে, আও তুমি মো পুয়কে জীবিত করি তাঁকু কিভাবে সেবা করিবার মতে সাহায্য কর, সেইপাই মতে প্রভু দয়া কর, প্রভু দয়া কর করে মূর্ছিত হয়ে পড়িগলে মুরদ্ধজ রাজা। যেতবে পড়িগলে হঠাৎ যেতবে চেতা আসিছি, চেতা আসিকি দেখুছেন তাঁর পুয় বাপা বাপা বলিকিনা ডাকিকিনা পলাই আসছি ভিতরু, যেতবে বাপা বাপা বলিকিনা ডাকিকিনা পলাই আসছি সে তাকে আকুড়ে করে ধরলে তাঁর পুয়কু কে মৃত্যু হই তু মোর ধর্মর রক্ষা কলু আও জীবিত হই মোর তু ধর্মকু রক্ষা কলু। তাপরে যেতবে পছ আড়ে অনৌছেন সেটি সেই ব্রাহ্মণ না কি বাঘ না, স্বয়ং বিষ্ণু শঙ্খ চক্র গদা পদ্ম ধরি সে ঠিয়া হয়েছেন। সে যেতবে ঠিয়া হয়েছেন সেতবে সেই মুরদ্ধজ রাজা তাঁকু প্রণাম করে কৌন প্রভু তুমি এ কি বিচিত্র লীলা, মর মো উপরে কোণ বিশ্বাস নাই যে মু গোটে ধর্মপরায়ণ লোক আও মু যে যাহা মাগিছি মু তাঁক ইচ্ছা অনুসারে সুনা গহনা জমি গাই যে যাহা মাগিছি মু দেইছি, কিন্তু মো উপরে আপনার বিশ্বাস হল না যে আপনার মতো পরীক্ষা করার আসলে। সেতবে স্বয়ং শ্রীকৃষ্ণ কৌন মু তোমাকে পরীক্ষা করার আসিনি, এ দুনিয়া এ সমাজ কিভাবে জাণব তোমাকে, তো সেইপা দুইজন প্রমাণ নিয়ে আসলে সেই মানে হি তোম কথা সবু আড়ে বখাণবে, সেইপা অর্জুন মুহর সেতবে ঝরঝর হয়ে আখি লুহ গড়ি যাচ্ছি, সে ঝরঝর হয়ে লুহ গড়ি যাই সে শ্রীকৃষ্ণ কৌন হে সখা হে প্রভু মু ভাবুলি যুধিষ্ঠির সবুঠার ধর্মপরায়ণ লোক আউ যে মুরদ্ধজ এ দুনিয়ার এ পৃথিবীর এ ব্রহ্মাণ্ডর সবুঠার ধর্মপরায়ণ লোক মু জানি নথিলি। মোর এহা কহিবার তাৎপর্য এই ভিতরে এই কাহিনী ভিতরে এই জীবন্ত কথা ভিতরে এই ভারতর কথা এই ভারতর কথা ভিতরে জীবন্ত কথা রয়েছে পুত্র কিভাবে হওয়া দরকার আর স্ত্রী কিভাবে হওয়া দরকার। আম ঘরে যদি হাজারে টাকা থাকবে বা দশ হাজার টাকা থাকবে কেউ গুরু ভাই মন্দির কামরে মাগিবা পাই আসন্তি তাহলে দাদা আম ঘরে পয়সা নেই শহে টাকাটা নিয়ে যাইথান্তু পরে কতবেলে দেখিবা। আজিকালি ধর্ম হচ্ছে এইটা, আর আজিকালি ধর্ম কোণ পুয় ঘর দ্বার গাড়ি ঘোড়া পাই আমি যেতকি টাকা খরচ করু প্রভুঙ্ক পাই সেতকি নুহে। মু থরে গোটে জায়গায় যাজপুর ডিস্ট্রিক্টরে যেতবে আলোচনা করে সেই সময় আলোচনা সময় জন দাদাঙ্ক কথা মোর মু শুনিবা পাইলি, তা পুয়র জন্মদিনরে সে আন্দবজার সৎসঙ্গ সহ যেতে টাকা খরচ করতে তাহা সহিত শহে টাকা মিশ্রিত করে ইষ্টভূতিরে ঠাকুর প্রণামী পঠাতে, যদি তাঁকর সৎসঙ্গে দশ হাজার খরচ হুয়ে দশ হাজার শহে টাকা ঠাকুর প্রণামী দিকে, এইভাবে রীতি করছেন আশ্চর্য লাগে এইভাবে ধর্মপরায়ণ লোক। সেই ঠাকুরকে ধরি তো আমি শিখিছে তাহলে আমি কিভাবে ভক্ত হওয়া, পরমপিতা পুরুষোত্তমকে ধরি আমি ভক্ত কিভাবে হওয়া, সেইদিন কথা মোর মনে পড়ে রে খলিল রহমানর কথা। খলিল রহমান পরমপিতাঙ্কর জন বিরাট ভক্ত, পরম ভক্ত, দিনে সে আসন্তি পাবনা হিমায়তপুরকু, হিমায়তপুরে সে কিছু দিন রুহন্তি তাপরে পুঁ পড়ান্তি। আউ খলিল রহমানক ঘর হচ্ছে কুষ্টিয়া, কুষ্টিয়া হচ্ছে শ্রী ঠাকুরঙ্কর সেকেন্ড লীলাক্ষেত্র।
ଦିନକର କଥା ପ୍ରଫୁଲ୍ଲଦା ଠିଆ ହେଇଛନ୍ତି, ଗୋକୁଲ ମଣ୍ଡଲ ଠିଆ ହେଇଛନ୍ତି, ଆଉ ଖଲିଲ ରହମନ ତିନି ଜଣ ଠିଆ ହେଇଛନ୍ତି। ଠିଆ ହେବା ସମୟରେ ସେତେବେଳେ ପ୍ରଫୁଲ୍ଲଦା କହୁଛନ୍ତି ଯେ ଇଏ ଖଲିଲ, ତୁମର ତ ବହୁତ ଦୁଃଖ, ବହୁତ ଯନ୍ତ୍ରଣା, ବହୁତ କଷ୍ଟ, ତୁମେ ଠାକୁରଙ୍କ ପାଖରେ ନିବେଦନ କରୁନ କାହିଁକି? ତୁମର ତ ଏତେ କଷ୍ଟ ହେଉଛି, ବହୁତ ଲୋକ ଆସୁଛନ୍ତି ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି, ତାଙ୍କର ଦୁଃଖ ସବୁ ଅପସାରଣ ହେଇଯାଉଛି, କିନ୍ତୁ ତୁମେ କାହିଁକି ଜଣାଉନ ଠାକୁରଙ୍କ ପାଖରେ? ସେଇ ସେତେବେଳେ ଖଲିଲ ରହମନ ପ୍ରଫୁଲ୍ଲଦାଙ୍କୁ କହୁଛନ୍ତି, ଠାକୁର ତ ଅନ୍ତର୍ଯ୍ୟାମୀ, ସବୁ ଜାଣନ୍ତି, ତାଙ୍କର ସେବା ଯତ୍ନ ବା ତାଙ୍କ ବିଧାନ ମାଫିକ ମୁଁ ଯଦି ଚାଲେ ତାହେଲେ ଦିନେ ନା ଦିନେ ମୁଁ ନିହାତି ମୋର ଏଇ ଦୁଃଖ ଅପସରିଯିବ। ଏଇ କଥାଟି ପ୍ରଫୁଲ୍ଲଦାକୁ ବହୁତ ସୁନ୍ଦର ଲାଗିଲା। ପ୍ରଫୁଲ୍ଲଦା ବହୁତ ଆନନ୍ଦିତ ହେଲେ, ମୁଁ ଦେଖୁଛି ବହୁତ ଭକ୍ତ ଅଛନ୍ତି ମାଗିବା ପାଇଁ ଆସନ୍ତି, କିନ୍ତୁ ଖଲିଲ ରହମନ ଠାକୁରଙ୍କୁ ମାଗୁନାହିଁ। ତାର ଯେଉଁ ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗ ହେବ, ଆଉ ଏଇ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗ କରି ହୃଷ୍ଟ ଖଣ୍ଡନ ହେଉଛି, ପ୍ରଭୁ ଦିନେ ନା ଦିନେ ତାକୁ ନିହାତି ଠିକ୍ ବାଟରେ ନେବେ, ତାର ପୁରା ଦୁଃଖ ଅପସରିଯିବ। ତାପରେ ଖଲିଲ ରହମନ ପ୍ରଫୁଲ୍ଲଦା ଗୋକୁଳ ମଣ୍ଡଳ ତିନି ଜଣ ଯାକ ଘରକୁ ଯାଇଛନ୍ତି। ଘରକୁ ଗଲା ପରେ ଦିନକର କଥା, ଗୋକୁଳ ମଣ୍ଡଳ ସେ ପାବନା ହିମାୟତପୁର ଆସିବା ପାଇଁ ସେ ବାହାରିଛନ୍ତି କୁଷ୍ଟିଆରୁ। ଯେତେବେଳେ କୁଷ୍ଟିଆରୁ ବାହାରିଛନ୍ତି ସେତେବେଳେ ସମସ୍ତଙ୍କୁ କହିଛନ୍ତି ଯେ ମୁଁ ପାବନା ହିମାୟତପୁର ଯିବି ଠାକୁରଙ୍କର ଦର୍ଶନରେ, ଯଦି କେହି କିଛି ଦେବାର ଅଛି ତାହେଲେ ତମେ ଦିଅ। ଯାହା ବାଡ଼ିରେ ଯାହା ଥିଲା ସବୁ ସମସ୍ତେ ତୁଳି ଆଣି ଗୋକୁଳ ମଣ୍ଡଳକୁ ଦେଇଛନ୍ତି। ଖଲିଲ ରହମନ ସେ ନିଜ ହାତରେ ଗୋଟେ ବୁଣିଥିବା ଚାଦରଟି ଗୋକୁଳ ମଣ୍ଡଳକୁ ଦେଇଛନ୍ତି। ଗୋକୁଳ ମଣ୍ଡଳକୁ ଯେତେବେଳେ ଦେଇଛନ୍ତି ସେ ଚାଦରଟି, ସେ ଗୋକୁଳ ମଣ୍ଡଳ ସେ ଦେଖିଲେ, ଦେଖିଲା ପରେ କହିଲେ, କ'ଣ ଏଇ ଠାକୁର ଏଇ ଚାଦରଟା ନେବେ? ଏ ଚାଦରଟା ତ ସେମିତି କୌଣସି ଗୋଟେ ଭଲ ଲାଗୁନାହିଁ। ତ ଯାହା ବି ହଉ, ଗୋକୁଳ ମଣ୍ଡଳ ସେଇ ଚାଦରଟିକୁ ଧରିଲେ ଖଲିଲ ରହମନର ବ୍ୟାଗ୍ରେ ପୁରେଇଲେ। ପୁରେଇକିନା ସେ ଆସିଲେ ପାବନା ହିମାୟତପୁର, ଠାକୁରଙ୍କୁ ପ୍ରଣାମ କଲେ। ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ସିଏ ଠାକୁର କହୁଛନ୍ତି, ଆରେ ଗୋକୁଳ ତୁ କେତେବେଳେ ଆସିଲୁ? ସେତେବେଳେ ଠାକୁର, ମୁଁ ତ ଏଇ ବର୍ତ୍ତମାନ ଆସିଲି। ଆଉ ହଉ ଠିକ୍ ଅଛି, ତୁ ଆନ୍ଦବଜାର ଯା ଖାଇକିନା ଆସିବୁ, ତାପରେ ତୁ ମୋ ପାଖରେ ବସିବୁ। ଠାକୁରଙ୍କୁ ପ୍ରଣାମ କରିକିନା ଉଠିକିନା ଯାଉଛନ୍ତି ଗୋକୁଳ ମଣ୍ଡଳ। ଗୋକୁଳ ମଣ୍ଡଳ ଯେତେବେଳେ ଚାଲିକିନା କିଛି ବାଟ ଯାଇଛନ୍ତି, ପୁଣି ଠାକୁର ଜାଣିଛନ୍ତି, ଡାକୁଛନ୍ତି। ଯେତେବେଳେ ଠାକୁର ଡାକୁଛନ୍ତି, କହିଲେ ଶୁଣ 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 ଗୋକୁଳା, ସେତେବେଳେ ପୁଣି ଫେରିକିନା ଆସୁଛନ୍ତି। ଗୋକୁଳ ମଣ୍ଡଳ ସେତେବେଳେ ଜାଣିପାରିଛନ୍ତି ଯେ ଠାକୁର କିଛି ନା କିଛି ମାନେ ମୋତେ କହିବେ। ଆଉ ସିଏ ଠାକୁର ଗୋକୁଳ ମଣ୍ଡଳ ଗୋଟେ ଭିତରେ ଆଶଙ୍କା ଥିଲେ ଯେ ମୁଁ ଯେଉଁ ଚାଦରଟା ଆଣିଛି ସେଇ ଚାଦରଟା ତ ଠାକୁରଙ୍କୁ ମୁଁ ଦେଇନି, କାହିଁକି ଏଇଠାରେ ବହୁତ ଲୋକ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ ଦେଉଛନ୍ତି, ଆଉ ମୁଁ ଏ ଚାଦରଟା ଦେଲେ ଏ ଚାଦରଟା ତ ଗ୍ରହଣ କରିବେ ନାହିଁ କି? ଏଇ ଯେଉଁ ଦାନ କରିଥିବା ଜିନିଷ ଅପେକ୍ଷା ଏ ଚାଦରଟା ବହୁତ ନିମ୍ନତର, ଏ ଚାଦରଟା ଭଲ ଲାଗୁନାହିଁ, ତେଣୁ ମୁଁ ଠାକୁରଙ୍କୁ ଦେବିନାହିଁ। ଏଇଟା ମନରେ ଗୋକୁଳ ମଣ୍ଡଳଙ୍କ ମନରେ ଥିଲା। କିନ୍ତୁ ଠାକୁର ଯେତେବେଳେ ଦ୍ୱିତୀୟ ଥର ଡାକିଲେ ଯେ ଗୋକୁଳ ଶୁଣ ଶୁଣ ଶୁଣ, ଆରେ କୁଷ୍ଟିଆରେ ସମସ୍ତେ ଭଲ ଅଛନ୍ତି ତ? ସେତେବେଳେ ଗୋକୁଳ ମଣ୍ଡଳ କହିଲେ, ହଁ ଠାକୁର ଆପଣଙ୍କ ଦୟାରେ ସମସ୍ତେ ଭଲ ଅଛନ୍ତି, ଆପଣଙ୍କର କୃପାରୁ ଆପଣଙ୍କ ଦୟାରୁ ସମସ୍ତେ ସୁଖ ଶାନ୍ତି ନିରାମୟରେ ଅଛନ୍ତି। ହଉ ଠିକ୍ ଅଛି, ତୁ ଯା ଆନ୍ଦବଜାର ଖାଇକିନା ଆସିବୁ। ଯା ପୁଣି ଗୋକୁଳ ମଣ୍ଡଳ ଉଠିକିନା ଆନ୍ଦବଜାର ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ପୁଣି ଠାକୁରଟାକୁ ପାଟି କରିବାକୁ, ଏ ଗୋକୁଳ ଶୁଣ ଶୁଣ ଶୁଣ, ସେ କହିଲେ, ସେତେବେଳେ ଗୋକୁଳ ମଣ୍ଡଳଙ୍କ ଆଖିରୁ ଲୁହ ଝରି ଆସିଲାଣି। ଗୋକୁଳ ମଣ୍ଡଳ ଜାଣିସାରିଲେଣି ଯେ ଠାକୁର ପୂର୍ଣ୍ଣ ମାତ୍ରାରେ ସବୁ ଜିନିଷ ଜାଣିଛନ୍ତି, ଆଉ ଠାକୁର ତ ଅନ୍ତର୍ଯ୍ୟାମୀ, ତେଣୁ ତାଙ୍କ ପାଖରେ କୌଣସି ପ୍ରକାର ଲୁଚା ଛୁପା ଜିନିଷ ନାହିଁ, ତେଣୁ କ'ଣ କରିବି କ'ଣ ନାହିଁ ସେ ବ୍ୟାଗ୍ରୁ କାଢି ବି ପାରୁନାହାନ୍ତି, ଆଉ ଠାକୁରଙ୍କୁ କହି ବି ପାରୁନାହାନ୍ତି। ସେ ଆସିକିନା ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣାମ କଲାବେଳେ ଠାକୁର କହୁଛନ୍ତି, ଆରେ ଗୋକୁଳ ମୋ ପାଇଁ କେହି କିଛି ଦେଇନାହାନ୍ତି। ସେତେବେଳେ ଗୋକୁଳ ମଣ୍ଡଳଙ୍କ ଆଖିରୁ ଲୁହ ଝରି ପଡ଼ୁଛି, କହୁଛି, ଠାକୁର ମୋତେ କ୍ଷମା କରିଦେବେ, ଖଲିଲ ଗୋଟେ ଚାଦରଟା ଦେଇଥିଲା ଯେ ବହୁତ ନିମ୍ନତର ଚାଦରଟା, ଆପଣ ନେବେ ନା ନାହିଁ ମୁଁ ତ ସେଇଟା ଭାବିପାରୁନି, ତେଣୁ ମୁଁ ଆପଣଙ୍କୁ ଦେଉନାହିଁ। ତ କହିଲେ, ଦେଖା ଦେଖା ଦେଖା, ଠାକୁର ଯେତେବେଳେ ମାଗିଲେ ଗୋକୁଳ ମଣ୍ଡଳ ବାହାର କରିକିନା ଦେଉଛନ୍ତି, ଠାକୁରଙ୍କୁ ଧରଉଛନ୍ତି। ଠାକୁରଙ୍କୁ ଯେତେବେଳେ ଧରଉଛନ୍ତି ସେତେବେଳେ ଗୋକୁଳ ମଣ୍ଡଳ ଯେତେବେଳେ ଧରଉଛନ୍ତି, ଠାକୁର ତାଙ୍କୁ ହାତରୁ ନେଇଯାଉଛନ୍ତି, ନେଇକିନା ଠାକୁର ପୁରା ମେଲେଇ ଦେଉଛନ୍ତି, ଆଉ ଗୋକୁଳ ମଣ୍ଡଳ ଆଖିରୁ ଧୀରେ ଧୀରେ ଲୁହ ଝୁଅ ଝରିବା ବଢ଼ି ଚାଲିଛି। ଆଉ ଠାକୁର ସେଇ ଚାଦରଟାକୁ ମେଲେଇକିନା ତାଙ୍କ ଦେହରେ ଘୋଡ଼େଇଛନ୍ତି, ଘୋଡ଼େଇକିନା କହୁଛନ୍ତି, ଗୋକୁଳ ତୁ ଏଇ ଚାଦରଟା ଏତେ ସୁନ୍ଦର ଚାଦରଟା ତୁ ମୋତେ ନ ଦେଇକିରି ତୁ ଘରକୁ କ'ଣ ନେଇଯାଇଥାନ୍ତୁ? ମୋତେ ଖଲିଲ ଏତେ ସୁନ୍ଦର ନିଜ ହାତରେ ବନେଇକିନା ଦେଇଛି, ତୁ ମୋତେ ନ ଦେଇକିରି କ'ଣ ନେଇକିନା ପଳେଇଥାନ୍ତୁ? ଗୋକୁଳ ମଣ୍ଡଳଙ୍କର ଆଖିରୁ ଏଭଳିଆ ଲୁହ ଝରୁ ପଡ଼ିଛି, ଆଉ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଠାକୁର ମୋତେ କ୍ଷମା କରିଦିଅ, ଠାକୁର ମୋତେ କ୍ଷମା କରିଦିଅ, ଠାକୁର ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଠାକୁର ତ ଆପଣ ତ ଅନ୍ତର୍ଯ୍ୟାମୀ, ମୁଁ ଭାବିଥିଲି ଯେ ଆପଣ ଏଇ ଚାଦରଟି ଗ୍ରହଣ କରିବେ ନା ନାହିଁ, ମୁଁ ସେଇ ଭାବିକିରି ମୁଁ ଆପଣଙ୍କୁ ଦେଉନଥିଲି। ଏଇ କଥାଟା ସବୁ ଭକ୍ତ ଦେଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଦାମୀ ଦାମୀ ଚାଦର ଥାଉ ଥାଉ ସିଏ ଏଇ ଖଲିଲ ରହମନର ଚାଦରଟି ଘୋଡ଼େଇ ହେବାର କାରଣ କ'ଣ? ତାପରେ ଯେତେବେଳେ ଠାକୁର ସେ ଚାଦରଟି ଘୋଡ଼େଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଲିଲ ରହମନର ଦୁଃଖ ଯାଇଛି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଗୋଟେ ସର୍ଭିସ୍ ମଧ୍ୟ କରିଛନ୍ତି। ତାହେଲେ ଏଇଭଳିଆ ଭକ୍ତ ହେବା ଦରକାର,
ଆମ ଭିତରେ ଗୋଟେ ଗୋଟେ ସମୟରେ ପଡ଼େ, ଯଦି ପୁଅର ଦେହ ଖରାପ ଥାଏ ତାହେଲେ ଆମେ ମାନସିକ କରୁ ଯେ ଠାକୁର ମୋ ପୁଅର ଯଦି ଦେହଟା ଠିକ ହେଇଯାଏ ତାହେଲେ ମୁଁ ଗୋଟେ ସତ୍ସଙ୍ଗ ଦେବି। ଯଦି କାଲି ଯଦି ପରୀକ୍ଷା ଦେବା ପାଇଁ ପୁଅଟି ଯାଏ ଯେ ପୁଅଟା ମୋର ମେଟ୍ରିକ ପରୀକ୍ଷା ଦେବ, ଯଦି ସିଏ ପାସ୍ କରେ ତାହା ଫାର୍ଷ୍ଟ କ୍ଲାସ ତାହେଲେ ମୁଁ ଗୋଟେ ସତ୍ସଙ୍ଗ ଦେବି। ଆରେ ଯଦି ସେ ବାପଟା ମରିଯାଏ ତାହେଲେ ତ ସତ୍ସଙ୍ଗ ଦେବିନି, ପୁଅଟା ଯଦି ଫେଲ୍ ହେଇଯାଏ ତାହେଲେ ତ ମୁଁ ସତ୍ସଙ୍ଗ ଦେବିନି। ଆମର ଚିନ୍ତାଧାରା ସେଇଭଳିଆ, ଆମେ ସବୁବେଳେ ଠାକୁରଙ୍କୁ ମାଗି ଚାଲୁ, ତାକୁ ଦେବା ମନୋବୃତ୍ତିଟା ଏଇଟା ଆମ ଭିତରେ ଜାଗ୍ରତ ହୁଏ ନା, ତାକୁ ଭଲ ପାଇବା ମନୋବୃତ୍ତିଟା ଏଇଟା ଆମ ଭିତରେ ଜାଗ୍ରତ ହୁଏ ନା, ଯେ ସିଏ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ବିଷ୍ଣୁଙ୍କର ଅବତାର, ଯେ ସେଇ ଜିନିଷଟା ଆମ ଭିତରେ ପଶେ ନାହିଁ। କେବେ ସୁଯୋଗ ମିଳିଲେ ଯେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କଳ୍କି ଅବତାର ବିଷ୍ଣୁ, ତାର ତ ବହୁତ ଲମ୍ବା ସମୟ ନିଏ, ମିନିମମ 40 ମିନିଟର ସେଇଟା ଯାଜନ, ତେଣୁ ସେଇଟା ଆଜି ଆଲୋଚନା କରୁନି। ଏଇ ଭକ୍ତର କଥା ଆଉ ଗୋଟେ କଥା କହିବି, ଗୋଟେ ଜୀବନ୍ତ ଭକ୍ତର କଥା, ସେଇଟା ରାଜନନ୍ଦନ କୁମାର ବୋଲିକିନା ଜଣେ ଭକ୍ତ ଥିଲେ, ସିଏ ହେଉଛି ଭାଗଲପୁରର ଭୌତିକ ବିଜ୍ଞାନ BSc ଷ୍ଟୁଡେଣ୍ଟ। ସିଏ ରାଜନନ୍ଦନ କୁମାର, ସିଏ BSc ଷ୍ଟୁଡେଣ୍ଟ। ସିଏ ପ୍ରଭୁ ଏଭଳିଆ ଗୋଟେ ଲୀଳା ପ୍ରଭୁଙ୍କର, ଯେ ପ୍ରଭୁ ଯେତେବେଳେ ଭକ୍ତ ଉପରେ ଖୁସି ହୁଅନ୍ତି ସେ ତାଙ୍କର ବି କାମଟା କରିଦିଅନ୍ତି। ଆମେ ଅଜାଣତରେ ଜାଣିପାରୁନା ଯେ ଭକ୍ତର କାମ ମଧ୍ୟ ଭଗବାନ କରିଦିଅନ୍ତି, ମାନେ ଷ୍ଟୁଡେଣ୍ଟ ହିସାବରେ, ଲେବର ହିସାବରେ, କେତେବେଳେ କ'ଣ ଭେଷ ନେଇକିନା ସେ କାମ କରିଦିଅନ୍ତି। ଭକ୍ତ କିନ୍ତୁ ସେଇଭଳିଆ ହେବା ଦରକାର। ତ ରାଜନନ୍ଦନ କୁମାର, ଯେଉଁ ଭାଗଲପୁରର ଭୌତିକ ବିଜ୍ଞାନର ଜଣେ BSc ଷ୍ଟୁଡେଣ୍ଟ, ସେ ବହୁତ ନାମ କରନ୍ତି ଠାକୁରଙ୍କର, ପ୍ରଚଣ୍ଡ ନାମ କରନ୍ତି ଠାକୁରଙ୍କୁ, ଯେ ନାମ କରନ୍ତି। ଦିନକର କଥା, ତାଙ୍କର ଫାଇନାଲ ଇୟର ପରୀକ୍ଷା ଥାଏ, ଯେତେବେଳେ ପରୀକ୍ଷା ଥାଏ ତାଙ୍କର 10ଟା ବେଳେ ପରୀକ୍ଷା ଆରମ୍ଭ, ସିଏ 8ଟା ସୁଦ୍ଧା ସବୁ କାମ ସାରିଦେଇଛନ୍ତି। ଯେତେବେଳେ ଦେଖିଲେ ସବୁ କାମ ସରିଯାଇଛି, ଠାକୁର କାମ ସରିଛି, ଖାଇବା ପିଇବା କାମ ସରିଛି, ଗାଧେଇବା କାମ ସରିଯାଇଛି, ସେ ଦେଖିଲେ ଯେ ଆହୁରି 2 ଘଣ୍ଟା ଅଛି, ମୋତେ ତ ଘଣ୍ଟେ ଭିତରେ ପହଞ୍ଚିବି ମୁଁ ପରୀକ୍ଷା ହଲ୍ରେ, ତେଣୁ ଆଉ ଯେଉଁ ଘଣ୍ଟେଟି ମୋତେ ମିଳିଛି ମୁଁ ସେଇଟା ବସିକିରି ନାମ କରେ। ସିଏ କ'ଣ କଲେ, ତାଙ୍କ ରୁମ୍ରେ ବସିକିନା ସିଏ ନାମ କରିବା ପାଇଁ ଲାଗିଲେ। ଯେତେବେଳେ ନାମରେ ବସିଯାଇଛନ୍ତି, ଏଭଳିଆ ନାମରେ ବଜିଗଲେ ଠାକୁରଙ୍କ ନାଁରେ, ସିଏ ଆଉ ସମୟଟା ଜାଣିପାରିଲେନି। ହଠାତ୍ ତାଙ୍କ ଘରୁ ଜଣେ କିଏ ଗୋଟେ ବାଲ୍ଟିଟା ପକେଇଦେଲେ, ଯେତେବେଳେ ବାଲ୍ଟିଟା ପକେଇଦେଲେ ତାର ଧ୍ୟାନ ଭଗ୍ନ ହୋଇଗଲା। ଯେତେବେଳେ ଧ୍ୟାନ ଭଗ୍ନ ହେଲା, ସେ ଦେଖୁଛନ୍ତି 10ଟା ବାଜିଯାଇଛି। ସେ କହିଲେ ମୁଁ ଯଦି ଏଇନା ବାହାରେ ନିହାତି 11ଟା ବାଜିଯିବ ସ୍କୁଲ ମାନେ ପରୀକ୍ଷା ହଲ୍କୁ ପହଞ୍ଚିବା ପାଇଁ। ସେ ବ୍ୟତିବ୍ୟସ୍ତ ହେଇକିନା ସେ ସେଇଭଳିଆ, ସେ ନାମରେ ଯେଉଁଭଳିଆ ବସିଥିଲେ ସେଇଭଳିଆ ଦୌଡ଼ିଛନ୍ତି ସେ ପରୀକ୍ଷା ହଲ୍କୁ। ଯେତେବେଳେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି, ସେତେବେଳେ ପରୀକ୍ଷାରେ ଯିଏ ଥାନ୍ତି ମାନେ ଆଟେଣ୍ଡର, ସିଏ ତାଙ୍କୁ କହୁଛନ୍ତି, ଆରେ ତୁ ରାଜନନ୍ଦନ, ତୁ ଏତେ ନିଶ୍ୱାସ ପ୍ରଶ୍ୱାସ ଏତେ ଜୋର କାହିଁକି ବଢ଼ିଲା, ତୁ ତ ବର୍ତ୍ତମାନ ପରିସ୍ରା କରିବା ପାଇଁ ଯାଇଥିଲୁ, ଆଉ ତୁ ଏଇ ପରିସ୍ରା କରି ଆସିଲା ବେଳେ କ'ଣ ତୋର ଦେହ କ'ଣ ଅସୁସ୍ଥ ଅଛି? ସେତେବେଳେ ରାଜନନ୍ଦନ ଦା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ରାଜନନ୍ଦନ ଦା, ସେ ଚିନ୍ତା କଲେ ଯେ ମୁଁ ତ ବର୍ତ୍ତମାନ ଘରୁ ଆସୁଛି, ମୁଁ ପରିସ୍ରା କରିବା ପାଇଁ ଗଲି କେତେବେଳେ? ସେତେବେଳେ ତାଙ୍କ ମନରେ ଗୋଟେ ଇଚ୍ଛା ଜାଗ୍ରତ ହେଲା, ଏଇଟା ନିହାତି କିଛି ନା କିଛି ଗୋଟେ ଲୀଳା ଅଛି। ଆଉ ଆପଣମାନେ ଜାଣନ୍ତି, ଜଣେ ଯଦି ଷ୍ଟୁଡେଣ୍ଟ ଘଣ୍ଟେ ଲେଟ୍ କରେ ତାଙ୍କୁ ଆବସେଣ୍ଟ ପକେଇ ଦିଆଯାଏ। ତ ଯାହା ବି ହଉ, ରାଜନନ୍ଦନ ଦା, ରାଜନନ୍ଦନ କୁମାର, ସିଏ ଯାଇକିନା ସେ ବେଞ୍ଚରେ ବସିଗଲେ। ଯାଇକିନା ଯେତେବେଳେ ବେଞ୍ଚରେ ବସନ୍ତି, ସେ ବେଞ୍ଚରେ ବସିଲା ବେଳେ ସେ ଦେଖୁଛନ୍ତି ତାଙ୍କ ନିଜ ହ୍ୟାଣ୍ଡରାଇଟିଂର ଘଣ୍ଟେ ଭିତରେ ସେ ଯାହା ଲେଖିବା କଥା ସେଇଗୁଡ଼ାକ ସେ ଖାତାରେ ଲେଖା ହେଇଛି। ସେ ଜାଣିପାରିଲେ ଯେ ପ୍ରଭୁ ହିଁ ଏକ ଲୀଳା, ପ୍ରଭୁ ଛଡ଼ା ଏଇଟା କେହି କରିପାରିବେ ନାହିଁ। ମୋ ଭେଷରେ ଆସି ସେ ପ୍ରଭୁ ଘଣ୍ଟାଟେ ପରୀକ୍ଷା ଦେଇକିନା ଯାଇଛନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ିଯାଉଛି। ସେତେବେଳେ ଆଟେଣ୍ଡର ଯିଏ ଥାନ୍ତି ସେ କହୁଛି, କାହିଁକି ତୁମେ କାନ୍ଦୁଛ, କାହିଁକି ତୁମର କ'ଣ ଦେହ ବହୁତ ଅସୁସ୍ଥ ଅଛି, ତୁମେ କୁହ, ମେଡ଼ିକାଲ ନେଇଯିବା, କ'ଣ ଅସୁବିଧା ଅଛି ତୁମେ କୁହ। ସେତେବେଳେ ରାଜନନ୍ଦା ତାଙ୍କ ମୁହଁରୁ ଯଦି ସେ କୁହନ୍ତି ଯେ ଠାକୁର ଆସିକିନା ଲେଖିଛନ୍ତି, ଏଇଟା ତ କେହି ବିଶ୍ୱାସ କରିବେ ନାହିଁ। ସିଏ ତାପରେ ଆଉ କାନ୍ଦିବା ବନ୍ଦ କରିଛନ୍ତି, ସେ କହୁଛି ନାହିଁ କିଛି ନାହିଁ, ତାପରେ ଲେଖିବା ଲେଖିଛନ୍ତି। ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଭକ୍ତ ସେଇଭଳିଆ ହାଏ ହୁଏ ତାହେଲେ ପ୍ରଭୁ ମଧ୍ୟ, ଠାକୁର ମଧ୍ୟ ଆସି ଆମ କାମ କରିଦିଅନ୍ତି। କିନ୍ତୁ ଭକ୍ତ ସେଇଭଳିଆ ନିଷ୍ଠାପର ଭାବରେ ହେବା ଦରକାର। ଆଉ 4 ମିନିଟ୍ ଅଛି, ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଆମେ ସବୁବେଳେ ଭାବୁ ଯେ ଆମେ ସବୁକିଛି କରୁଛୁ ନିଜେ, ଆମର ଘର କୋଠାବାଡ଼ି ଛୁଆପିଲା ଏଇଗୁଡ଼ା ଯେତେ ଆମର, ଏଇଟା ନିଜର ପରିଶ୍ରମରେ ହେଇଛି। ଆମେ ଘରଟା ବି ତିଆରି କରିଛୁ, ବା ଗାଡ଼ିଟା ଗୋଟେ କିଣିଛୁ, ବା ଆଜି ମନ୍ଦିରକୁ ଆମେ ଦାନ କରିଛୁ କିଛି ଅର୍ଥ ବା କିଛି ବସ୍ତୁ ଆକାରରେ, ଯାହା ବି ଆମେ ଦାନ କରୁଛୁ, ଆମେ ଭାବୁ ଯେ ଆମେ ସବୁ ଦାନ କରିଛୁ ବା ଆମେ ସବୁ କରିଛୁ। ଆଜି ଯଦି ଘରଟେ ବି କରିଛୁ, ଗୋଟେ 2ତାଲା ବା 3ତାଲା ଘରଟେ କରିଛୁ, ବା ଗୋଟେ 4ଚକିଆ ଗାଡ଼ିଟେ କରିଛୁ, ତାହେଲେ ଆମେ ଭାବୁ ଯେ ଏଇଟା ଆମେ କରିଛୁ। ତ ଦିନକର କଥା, ଦିନେ ହନୁମାନ ଯେତେବେଳେ ଯୁଦ୍ଧ ସରିଛି ରାବଣଙ୍କୁ ମାରି, ରାମଚନ୍ଦ୍ର ଆଉ ହନୁମାନ ସ୍ୱୟଂ ମା ସୀତା ଆଉ ଲକ୍ଷ୍ମଣ ଯେତେବେଳେ ସେଇ ବିମାନରେ ସମୁଦ୍ର ପାର ହେଇକିରି ଆସୁଛନ୍ତି, ସେତେବେଳେ ହନୁମାନଙ୍କ ମନରେ ଏଇ କଥାଟା ଜାଗ୍ରତ ହେଇଥିଲା, ଯଦି ମୁଁ ନଥାନ୍ତି ତାହେଲେ ସୀତାକୁ କେହି ଖୋଜିପାରି ନଥାନ୍ତେ।
ମୁଁ ଯଦି ନଥାନ୍ତି ତାହେଲେ ସେ ପର୍ବତ ଆଣି ଲକ୍ଷ୍ମଣଙ୍କୁ ଯେଉଁ ସର୍ପାଘାତରେ ସେ ମୃତ୍ୟୁବରଣ କରିଥାନ୍ତେ ତାହେଲେ ସେ ବଞ୍ଚି ନଥାନ୍ତେ। ଆଉ ଯଦି ମୁଁ ଲାଞ୍ଜରେ ଲଗେଇଥିଲା ଲଙ୍କାକୁ ସେଦିନ ଜାଳି ପୋଡ଼ି ପାଉଁଶ କରିଦେଇଥାନ୍ତି ଖାଲି ରାମଙ୍କୁ ପ୍ରମାଣ ଦେଖାଇବା ପାଇଁ ମୁଁ ସେଦିନ ଜାଳିପାରିନଥାନ୍ତି। ମୋ ଏଇ ଅହଙ୍କାରଟା ହନୁମାନଙ୍କ ଭିତରେ ପଶିଗଲା ଯେ ମୁଁ ସବୁ କରୁଛି। ଏଇ କଥାଟା ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ। ସିଏ କ'ଣ କଲେ, ତାଙ୍କ ହାତରୁ ଯେଉଁ ଆଙ୍ଗୁଠି ଗୋଟେ ମୁଦି ଥିଲା ସେ ମୁଦିଟା ପକାଇଦେଲେ ସମୁଦ୍ର ଭିତରେ। ଯେତେବେଳେ ସମୁଦ୍ର ଭିତରେ ପକାଇଦେଲେ ସେତେବେଳେ ହନୁମାନ କହିଲେ, ହନୁମାନ ମୋ ମୁଦିଟା ପଡ଼ିଯାଇଛି ସମୁଦ୍ର ଭିତରେ, ଯାଅ ତାକୁ ଟିକେ ନେଇକିନା ପଳେଇ ଆସ। ହନୁମାନ କଲେ, ସେ ରଥରୁ ଜାମ୍ ମାରିଲେ ସମୁଦ୍ର ଭିତରକୁ। ସମୁଦ୍ର ଭିତରେ ଯେତେବେଳେ ଜାମ୍ ମାରୁଛନ୍ତି ସେ ମୁଦିଟା ଯେତେ ଭିତରକୁ ଭିତରକୁ ଯାଉଛି, ହନୁମାନ ମଧ୍ୟ ସେ ଭିତରକୁ ଭିତରକୁ ଚାଲିଛନ୍ତି। ଏଇଭଳିଆ କିଛି ଡେରି ଭିତରକୁ ଭିତରକୁ ଗଲା ପରେ ହେଲା ସେ ମୁଦିଟି ପାତାଳ ଭିତରେ ପଶିଯାଇଛି। ଯେତେବେଳେ ପାତାଳ ଭିତରେ ପଶିଛି, ହନୁମାନ ମଧ୍ୟ ପାତାଳ ଭିତରେ ପଶିଯାଏ। ପଶିଗଲା ପରେ ଦେଖ ଗୋଟେ ଜାଗାରେ ସେ ମୁଦିଟା ପଡ଼ିଗଲା। ଯେତେବେଳେ ମୁଦିଟା ପଡ଼ିଗଲା ସେ ପାତାଳ ଭିତରେ, ସେତେବେଳେ ଦେଖୁଛନ୍ତି ସେଠି ଅଜସ୍ର ମୁଦି ସେଇଭଳିଆ ଅଛି। ସିଏ ଆଉ ରାମଙ୍କର ମୁଦିଟା ଆଉ ଚିହ୍ନି ପାରିଲେନି। ଯେତେବେଳେ ଚିହ୍ନି ପାରିଲେନି, ସେ ପାତାଳରେ ଜଣେ ବୃଦ୍ଧ ବୁଢ଼ୀ ଲୋକ ସେଇଠି ବସିଥାନ୍ତି। ସେ କହିଲେ, ବର୍ତ୍ତମାନ ଯେ ରାମଚନ୍ଦ୍ରଙ୍କର ଗୋଟେ ମୁଦିଟା ଏଇଠି ପଡ଼ିଛି, ଆପଣ କ'ଣ ଦେଖିଛନ୍ତି? ସେତେବେଳେ ସେ ବୁଢ଼ୀ ମାଆଟି କହୁଛନ୍ତି, ନାଇଁ ମା, ମୁଁ ଏଇ ମୁଦିଟା ତ ଦେଖିନାହିଁ, ଆଉ ଏଇଠି ତ ରାମଚନ୍ଦ୍ର ବହୁତ ଥର ଆସିଛନ୍ତି, ତାଙ୍କର ତ ଏଇ ସବୁ ମୁଦି ତ ତାଙ୍କର। ସେତେବେଳେ ସେ କହୁଛନ୍ତି ଯେ ତାହେଲେ କେଉଁ ମୁଦିଟା ନେବି? ହନୁମାନ ସିଏ ପୁରା ବଣା ହେଇଗଲେ, ସେ କେଉଁ ମୁଦିଟା ନେବି କେଉଁ ମୁଦିଟା ନେବି। ସେତେବେଳେ ତାଙ୍କର ଅନୁଭବ ଆସିଗଲା ଯେ ମୁଁ ଯେଉଁ ରଥରେ ଚିନ୍ତା କରିଥିଲି ଯେ ମୁଁ ଯଦି ନଥାନ୍ତି ରାମ ରାବଣଙ୍କୁ ମାରି ସୀତାଙ୍କୁ ଫେରେଇକିନା ଆଣିନଥାନ୍ତେ, ଏଇ କଥାଟା ମୋର ହେଉଛି ବାହାଲ୍ୟ। ଏଇ କଥାଟା ପ୍ରଭୁ ନିହାତି ଜାଣିପାରିଲେ, ତେଣୁ ପରୀକ୍ଷା ପାଇଁ ମୁଦିଟା ପକାଇଦେଲେ। ସେ ପୁଣି ଉଠିକିନା ଆସିଲେ, ରାମଚନ୍ଦ୍ରଙ୍କ ପାଖରେ ଭୟ ଭୟ ହେଇକରି କାନ୍ଦିଲେ ଯେ ପ୍ରଭୁ ମୋତେ କ୍ଷମା କରିଦିଅ, ମୋ ଭିତରେ ଟିକେ ଗ୍ଳାନି ପଶିଯାଇଥିଲା, ମୁଁ ଭାବିଥିଲି ମୁଁ ଯଦି ନଥାନ୍ତି ତାହେଲେ ଆପଣ ରାବଣଙ୍କୁ ମାରିକିନା ସୀତାଙ୍କୁ ଉଦ୍ଧାର କରିପାରିନଥାନ୍ତେ। କେବେ ବି ଆମେ ଏଇଭଳିଆ ଚିନ୍ତା କରିବା ନାହିଁ। ପ୍ରଭୁଙ୍କୁ ନିଷ୍ଠାପର ଭାବରେ ପ୍ରାର୍ଥନା କରିବା, ପୂଜା ଆରାଧନା କରିବା, ସକାଳୁ ପ୍ରାର୍ଥନା ପୂର୍ବରୁ ଇଷ୍ଟଭୂତି ପ୍ରଦାନ କରିବା, ପ୍ରାର୍ଥନା ପରେ ଥାଲକୁଡ଼ି ପତ୍ର ଖାଇବା, ଏବଂ ସମସ୍ତଙ୍କୁ ପଡ଼ାପଡ଼ିଶୀ ସମସ୍ତଙ୍କୁ ସତ୍ସଙ୍ଗୀ କରିବା ପାଇଁ ଚେଷ୍ଟା କରିବା, ନିଜେ କେବେ ବି ଭୁଲ କରିବା ନାହିଁ। ଆଉ ଯେଉଁ ଭୁଲଟା କରିବା ସେଇଟା ନ୍ୟାୟପରାୟଣ ହେଇଥିବା ଦରକାର, ସେଇଟାର କୌଣସି ଜବାବ ଥିବା ଦରକାର, ସେଇଭଳିଆ କାମ କରିବେ। ଆଉ ପ୍ରଭୁଙ୍କ ପାଇଁ ଯେ ଜୀବନ ଦିଏ ସେ ନିହାତି ମୁକ୍ତି ପାଏ। ଆମେ ଏଇ ମାୟାର ସଂସାରରେ ରହିଛେ, ତେଣୁ ମୋର ଆଉ ବିଶେଷ କିଛି କହୁନାହିଁ, ଟାଇମ୍ ହେଇଯାଇଛି, 10 ମିନିଟ୍ ମୋତେ କହିଛନ୍ତି ରଖିବା ପାଇଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ। ଜୟଗୁରୁ ଦାଦା।